कि खेती दवा पड़िबो आम अंचल मद बिक्री करी केते जे खेती करी जाइसुंती हिसाब रखिसुंती आपण कोन भाई हिसाब रखिबे हिसाब मंत्री माने आपण को चमचा आटा मालिश करी आपण माने धरा को सर मारुसुंती सुनो तो एते आवाज सरैला कोठी आमे निजाम नेचु एते सरकार को राजस्व बाबू को लक्ष लक्ष टंका दउछु बेटर हो आपण सरकार को दाबी पत्र देउ हम भी सरकार को बकेर नुए हम दाबी आपण को बकेर हम जो मदद करती गले समस्या समाधान होई दिबो जदि हम आंदोलन सत्य भी आपण मद बिक्री आरंभ करूची एबे हम मदद दुकान आगे ध्यान देबो चल निया जलवा निया सुनो আপনাদের জয় কথা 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 জয় বচন তুমি জয় শুনি নিজ সম্মান নিজ নিমন্ত্রণ করছো দিশাকে পর্যস্ত হচ্ছে গোটে ফিরোজ মনিষ ওটা করলে সে তোমাকে মরণ করে দেই পারে ଆପଣ ମର୍ଡର କରିବେ ମୃତ୍ୟୁକୁ ଭୟ କରି କେହି ଆନ୍ଦୋଳନର ମୁଖ୍ୟ ଭୂମିକା ନେଇ ନଥାଏ ମ୍ୟାଡାମ ଯଦି ନିଜ ଲୋକଙ୍କ ପାଇଁ ଜୀବନଟା ଚାଲିଯାଏ ନା ମୁଁ ହସି ହସି ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ଭାଇକୁ ବିକା ନ କରି ଯାଉନି আচ্ছা আজকালি মদ কে না পিউছি মদ গোটে মুঠো পানির পরিণত হয়ে গেল তাছাড়া লোক টঙ্কা রোজগার করছেন মদ পিউଛନ୍ତି ସେମାନେ যদি মদ পিবা বন্ধ করে দেবে সরকার আপে আপে মদ বন্ধ করে দেবে শুনুন আপনার সুন্দর ভবিষ্যৎ আছে আর সেই সুন্দর ভবিষ্যৎ সরস সুন্দর গড়ি তোলা পাই আপন এই আন্দোলন পৌঁছ যাতে আর এই আন্দোলন হয়ে যাই আম হাতের হাত মিশান্তু শুনুনি পাতছি ଆପଣ ମତେ 6 ଲକ୍ଷ 7 ଲକ୍ଷ 10 ଲକ୍ଷ ବନ୍ଦ କରନ୍ତୁ କହିଲି ଟଙ୍କା ଦେଇ ଭାବିଛନ୍ତି ମୋ ମୁହଁଟିକୁ ବନ୍ଦ କରିଦେବେ 10 ଲକ୍ଷ କାହିଁକି 10 କୋଟି ଟଙ୍କା ଦେଲେବି ମୁଁ ଆନ୍ଦୋଳନରୁ ଓହରି ପାରିବିନି তাহলে তো শেষ কথা ହଁ ଏଇଟା ମୋର ଶେଷ କଥା তুমি কোন কোঠা গাড়ি ব্যাংক ব্যালেন্স চাও না তুমি কোন সমাজের প্রতিষ্ঠা চাও না সেবা ମୋ ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା କବି ଭୀମଭୋଇଙ୍କ ଭାଷାରେ ମୋ ଜୀବନ ପଛେ ଲଙ୍କା ପଡ଼ିଥାଉ ଜଗତ ଉଦ୍ଧାର ହଉ সাম্রাজ্য গড়িবার স্বপ্ন দেখিଥିବା জাতির পিতা মহাত্মা গান্ধী হতাশার নাথ আমরা গুলির শিকার হয়েছি তুমি ବି হারিଯିବ ପରାଜୟ ହିଁ ଜୀବନ ସଫଳତାର ପ୍ରଥମ ପାହାଚ ମ୍ୟାଡାମ ଯିଏକି ହାରିବା ଶିଖିନି ସେ କେବେ ଜୟ କରିବାର ସ୍ୱପ୍ନ ଦେଖିପାରିବନି তাছাড়া আপন জনে নারী মমতারে মা তাকে ধরিত্রী আবশ্যক সুতরাং দুঃখর সহ কହୁଛି অর্থ প্রতিষ্ঠা ଆପଣଙ୍କୁ মানুছি অহংকারী করে দিয়েছি অর্থ আছে প্রতিষ্ঠা আছে আছে ମୋ ପାଖରେ ଅହଙ୍କାର ତଥାପି ଶ୍ରମୀ ମନ ଭିତରେ ଲୁଚି ରହିଛି ଗୋଟେ ମମତାମୟୀ ନାରୀର ମନ ସେ ମନ କୋଟିପତିର ମନ ନୁହଁ ସେ ମନ ହଉଛି ଗୋଟେ ସୁନେଲି ସ୍ୱପ୍ନ ଭରା ଯୁବତୀର ମନ ମ୍ୟାଡାମ ନ କହି ସୁରଭି କହିଲେ ଖୁସି ଆପଣଙ୍କ ତ୍ୟାଗ ଅହିଂସାର ମନ୍ତ୍ର ମାରିଆ କରି ମୋ ମୁଣ୍ଡ ଆପେ ଆପେ ରହିଯାଇଛି ସତରେ ମୁଁ ଏମିତି ଗୋଟେ ଜୀବନସାଥୀ ଟିଏ ଖୋଜୁଛି ଆପଣଙ୍କ ଭଳି ମଣିଷ ଯଦି ଏ ଜୀବନ ଦୁନିଆରେ କିଛି ବି ରହିବେ ତାହେଲେ ଏ ଦୁନିଆ ଗୋଟେ ଦିଗ୍ଦର୍ଶନ ଆଡକୁ ଗତି କରିବ ବିଶ୍ୱାସ କରିପାରିଲି ମ୍ୟାଡାମ ଆଶ୍ଚର୍ଯ୍ୟ ଲାଗୁଛି ଦୁଇଟି ମଣିଷ ଭିତରେ ପରିବର୍ତ୍ତନର ବ୍ୟବଧାନଟା ଏତେ କେମିତି ଗୋଟିଏ ଗଛ ଗୋଟେ ତୁଳସୀ ଆଉ ଗୋଟେ ବିଛୁଆତି ତୁଳସୀ ଦୁଇ ପତ୍ରରୁ ବାସେ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଗୋଟିଏ ମା ପେଟରେ ଦୁଇଟି ସନ୍ତାନ ସୃଷ୍ଟି ଉଦାରତାରେ ପରିପୂର୍ଣ୍ଣ ହେଲେ ଆଉ ଜଣଙ୍କ ଏତେ କୁର୍ଚ୍ଚିତ ହୃଦୟ କେମିତି परिस्थिति एमती है उभय परिस्थिति विषय बुझी बुझी जाते समाज विषय मुक्त एक सुस्थ समाज में परिणत आज समाज तुम दुई जन बड़ी महान मनुष्य आवश्यक भूली जाओ उभय मध्य अभिमान भूलिए कोई ना आसुचे परवर्ती शिक्षण सामने
ସୂର୍ଯ୍ୟ ବାବୁ, ଯଦି ଆପଣଙ୍କ ମନରେ ମୋ ପ୍ରତି ସେମିତି କିଛି ଭାବନା ନଥାଏ ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି, ରଖିବେ? କୁହନ୍ତୁ, ଆପଣଙ୍କୁ ମୁଁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଯୋଉ ପ୍ରସ୍ତାବ ଦେବେ ମୁଁ ସେଥିରେ ରାଜି। ମୁଁ ଆପଣଙ୍କ ସହିତ ସାରା ଜୀବନ ସାଥୀ ରହିବାକୁ ଚାହେଁ। ବୁଝିପାରିଲେ? ମାନେ ମୁଁ କଣ କହୁଥିଲି କି ମୁଁ ଆପଣଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ସାରା ଜୀବନ ଆପଣଙ୍କ ସହିତ ରହିବାକୁ ଚାହେଁ। ତମେ କୋଉଠି, ମୁଁ କୋଉଠି? ତା ଛଡା ତମ ଭାଇ ଜଣେ। ଦେଖ, ମୁଁ ମନା କରନି, ମୁଁ ତୁମକୁ ଭଲ ପାଇ ସାରିଛି। ତମେ ଯଦି ମନା କର ତାହେଲେ ମୁଁ ନିଜକୁ ଶର୍ଟ କରିଦେବି। ତମେ ସେମିତି ଭୁଲ କରନି। ତମ କଥାରେ ମୁଁ ରାଜି।
କହୁଛି କେମିତି? ଶଳା ପୋଲିସ ବାଲାଙ୍କୁ ତୁ 420 କଥା କହୁଛୁ ବେ ଶଳା ତ ହେଲମେଟ କାଇବେ ରାସ୍ତା ଘାଟରେ ସବୁ ଏଡେ ଏଡେ ପୋଷ୍ଟରରେ ଲେଖା ହେଇଛି ବିନା ହେଲମେଟରେ ଗାଡି ଚଲେଇବା ନିଷେଧ ଗାଡି ମୋର ଗାଡି ତୋର ଟଙ୍କା ନାହିଁ ସାର୍। ଟଙ୍କା ନାହିଁ ଶଳା ତୋ ନାଁ କଣ କି ସାର୍ ମୋ ନାଁ ହଉଛି ପବନ। ଶଳା ନାଁଟା ଯେମିତି ହେଇଛି ଭାବୁଛି ଫୁସକିନା ବୁଆବୁଲି ଦେଇ ଚାଲିଯିବ ଆଉ ବାପା ଇଏ 18 ନଳା ମହାପୁରୁକୁ ତୁ ଚିହ୍ନିନି ରେ ବାପା ଇଏ ଏମିତି ସେମିତି ପୋଲିସ ନୁହଁ ତୋ ଜୀବନରେ ତୁ ଅନେକ ପୋଲିସ ଦେଖିଦେବୁ ହେଲେ ମୋ ଭଳିଆ ପୋଲିସ ଜମା ଦେଖିନଥିବୁ ଶଳାକୁ ପିଟି ପିଟି ଶଳାର ସାର୍ ରୁହନ୍ତୁ ରୁହନ୍ତୁ ଆଉ ମାର ମାର ଶୀତ ଦିନ ବାଡ଼ି ଟିକେ ଓଲଟେଇକି ପିଟନ୍ତୁ। ସାର୍ ସାର୍ ମୁଁ କହୁଛି ଶୁଣନ୍ତୁ ସାର୍ ଟିକେ ଆପଣ ଜଣେ ପୋଲିସ ନାଇଁ ପୋଲିସ ନାଇଁ କହିଲେ ଆପଣଙ୍କ ବାପା ବୋଉ ଏମିତି ଅବାଗିଆ ନାଁଟା କାହିଁ ଦେଲେ? ମୋ ନାଁ ପଛରେ ଏକ ବିରାଟ ବଡ଼ କାହାଣୀ ସାର୍ ସାର୍ ଟିକେ କହିଲେ କଲେ ମୁଁ ସେ ଗାଁଟା ଫେସବୁକରେ ଛାଡ଼ିବି। ଯାହା ହଉ ଆଜି ପର୍ଯ୍ୟନ୍ତ ମୋ ନାଁ ବିଷୟରେ ପଚାରିବା ପାଇଁ ଚେଷ୍ଟା କରୁନଥିଲି ପ୍ରଥମ ଲୋକ ମୋ ନାଁ ବିଷୟରେ ଶୁଣିବା ପାଇଁ ଏତେ ଆଗ୍ରହୀ ତାହେଲେ ଶୁଣ ମୁଁ କହୁଛି ମନ ଧ୍ୟାନ ଦେଇକି ଶୁଣ ମୋ ବାପା କଲେଜରେ ପାଠ ପଢିଲା ବେଳେ ମୋ ବୋଉକୁ ଭଲ ପାଇକି ବାହା କଲେଜ ପାର୍କ ଲକ୍ ସବୁ ବୁଲେଇକି ସବୁ ସାରିଦେଲେ ସାର୍ କିଛି ବୁଝିପାରିଲିନି ସାର୍। ଏଇଟା ବେଇଆ ତୀର୍ଥ ଥୋବରା ଟିକେ ଟୋଟାଲ ଗମ୍ଭୀର ଭାବରେ ବୁଝେଇ କହିବା ହବ ଯେ ବାହାଘର ପରେ ଆଉ କିଛି ଛୁଆ ପିଲା ହେଲାନି ବୋଲି ସାର ଛାଡ଼ି ଦେଇଦେଲେ ଗଛ ଆଉ ହେଲାନି। ତୁ ସେମିତି ଜମା କରିବୁନି ମତେ ଥରେ ଜଣେ ବାହାରି ଆସି କହିଲେ 18 ନଳା ସହିତ ସଂଗାତ ବସିଲେ ପୁଅ କି ଝିଅ ହବ ସେ କିନ୍ତୁ ମୋ ନାଁ 18 ନଳା ବାହାର କର 1000 ଟଙ୍କା ବାହାର କର। ସାର୍ କେତେ ଟଙ୍କା ମୋ ପାଖରେ ନାହିଁ। ଆଉ କେତେ ଟଙ୍କା ଅଛି ତୋ ପାଖରେ? ସାର୍ 10 ଟଙ୍କା ଅଛି ମୋ ବୋଉ ଯାଇଥିଲା ସଫଳ ଖାଇବାକୁ। ସଫଳ ମୋ ବାଳ ଖାଇବାକୁ ଦେଇଥିଲା ସଫଳ ଟଙ୍କା କାଳ ମୋର ପିଟି ପିଟି ଶଳାର ଫୋକଟ ମାରନ୍ତୁନି ସାର୍ ମୋ ପାଖରେ ନାହିଁ ସାର୍। ତୋ ପାଖରେ ନାହିଁ ନାହିଁ ସାର୍। ଗଉଛି ସାର୍। ସାର୍ ତେଲ ପକାକୁ 500 ଟଙ୍କା ଆଣିଥିଲି ସାର୍। କହୁଛି 500 ଦଉଛୁ ସାର୍ ଖେଳୁଛୁ ମୋ ସାଥିରେ ସାର୍ ନିଅ ଆଉ ହେଲା ବସି ଯାଉଛି କଣ ସାର୍ ମୋ ହାତ ମତେ ଛାଡ଼ି ଦିଅ ସାର୍। ନା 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 ଭଲ ପିନ୍ଧିଛୁ ସାର୍ ମୋ ବାପା କିଣିବ ବୋଉକୁ କହିବୁ ଆଉ ଗୋଟେ କିଣିକି ଦେଇଦେବ ମୋ ଗାଡ଼ି ସବିଟା ଦିଅ। ତ ଗାଡ଼ି ଯାଇ ଦେଖିବୁ ଏଇନେ ହଁ ତ ବୋଉକୁ କହିବୁ ଆଉ ଗୋଟେ କିଣି ଯାଉ লালা লাল হয়ে যা ভাবিলা বেড়ে মো মুন্ডটা যেমন গড়ি বলুছে আকাশ চাঁদ ধরবাকু সে ছোট লোকটা সাহস কলা কেমিতি
ଦୋଷଟା ହଉଛି ମୋର। ତୁ ପୁଣି ମୋ ସାମ୍ନାରେ କଥା କହିପାରୁଛୁ? ସାହସ ନଥିଲା ଭାଇ, ହେଲେ ତମ ସ୍ୱଚ୍ଛାଚାରୀ ଅହଙ୍କାର ସ୍ୱଭାବ ଦେଖି ମତେ ନିଜକୁ ଘୃଣା ଲାଗିଲା। ଯୋଉଥିପାଇଁ ପ୍ରତିବାଦ କରିବା ପାଇଁ ସ୍ୱର ବାନ୍ଧି ଉଠିଲି। ମୋ ମତରେ ସେ ହଉଛି ସବୁଠାରୁ ଶ୍ରେଷ୍ଠ ମଣିଷ। ଆଉ ମୁଁ ଯୋଉଥିରେ ବୁଝିପାରିବିନି। ମାରିଦେବି ସେ ଛୋଟ ଲୋକ। ତମର ବି ଶେଷ କଥା ଶୁଣି ରଖ ଭାଇ। ମୁଁ ପସନ୍ଦ କରିଛି ମାନେ ସେ ହଉଛନ୍ତି ମୋ ସଦା ଜନ୍ମ ଜୀବନ ସାଥୀ। ଆରେ କଣ ଅଛି ତାର? ଆରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନାହିଁ, ଖାଇବାକୁ ଖଣ୍ଡେ ନାହିଁ। ସବୁ ପରେ ବି ତା ସାନ ଭାଇ ମତେ ଜେଲରେ ପୁରେଇ ମୋ ମା ନିଜସ୍ୱ ବର୍ବାଦ କରିଦେଇଛି। ଆରେ ଯିଏ ମୋର ପରମ ଶତ୍ରୁ ମ୍ୟାରେଜ କରିବୁ? ଚାମୁଚିରେ ଖାଇ ମାର୍ବଲ ଚଟାଣ ଉପରେ ଚଢୁଥିବା ଅଲି ଅଲି ଭଉଣୀ ତୁମର, ତା ପାଖକୁ ଯାଇ ଚଳିପାରିବୁ ତ? ଶୁଣ ଭାଇ, ସବୁ ପରେ ବି ମତେ ସୂର୍ଯ୍ୟ ଦରକାର। ଆଉ ତାଙ୍କ ଯଦି କିଛି ହେଇଯିବ ତାହେଲେ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ତାଙ୍କର ମାନବିକତା ମଣିଷ ପରି ଆଗରେ ମୁଁ ନିଜକୁ ମୁଣ୍ଡ ନୁଆଇ ସାରିଛି। ସବୁ ପରେ ବି ମତେ ସୂର୍ଯ୍ୟ ଦରକାର ଭାଇ। ତାଙ୍କ ଯଦି କିଛି ହେଇଯିବ ତମକୁ କେବେ ବି କ୍ଷମା କରିବିନି। ମାରିଦେବି। କିଛି ଗୋଟେ କରିଦେଇଛନ୍ତି ମାରିବାର କଣ ସମସ୍ୟା ତୁ ଯା, ମୁଁ ଅଛି ପରା। ଚନ୍ଦ୍ରମଣି, ଆରେ କାହିଁକି ମତେ ଅଟକେଇଲ? ମାରି ଯାଇଥାନ୍ତି ସେଇଟାକୁ। ମୋ କଥା ଟିକେ ଶୁଣନ୍ତୁ। କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଳଇ ବୋଲେ। ବର୍ତ୍ତମାନ ଗୋଟାଏ ଗୁଳିରେ ଦିଟା ଶିକାର। ଆପଣଙ୍କ ଗାର୍ଲଫ୍ରେଣ୍ଡ ମୋନାଲିସା ଶୁଭକାନ୍ତଙ୍କୁ ବିବାହ କରିଛି। ସେଇଆକୁ କରି ଆମେ ଗୋଟି ଚାଳନା କରି ଯଦି ସୂର୍ଯ୍ୟ ସୁରଭିକୁ ମ୍ୟାରେଜ କରେ ତାହେଲେ ଆନ୍ଦୋଳନର ମୁଖ୍ୟ ରହିବ ସୂର୍ଯ୍ୟ। ସୁରଭିର ହାତ ମୁଠାରେ। ଆଉ ସେ ସହ ଇନ୍ସପେକ୍ଟର ବହୁତ ଆମକୁ ଦେଇପାରିବନି। କାହିଁକି କହିଲେ? କାରଣ ଆପଣ ତାର ଶାଳକ। ଆରେ ମୁଁ ତ ଏସବୁ ଭୁଲି ଯାଇଥିଲି। ମାରିବାକୁ ପଡିବ। ମାରିଦେବା ମାରି। ସୁରାଜ ଦାସଟା ଆପେ ଆପେ ଆସି ଆମ ବୁଢିଆଣୀ ଜାଲ ଭିତରେ ଫସିଗଲାଣି ଆଜ୍ଞା। ସୂର୍ଯ୍ୟ ଗୋଟେ ଏବେ ଆମ ହାତ ମୁଠାରେ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇ ଡାକି ଦଉଛି। ଅପେକ୍ଷା କରନ୍ତୁ। ମୋ ହାତ ଏ ତ ଜଣ ଜଣକୁ ମୋ ଯଜ୍ଞ କୁଣ୍ଡରେ ଆହୁତି ଦେଇ ତ୍ରିଶକୁ ବାର୍ଚନ୍ତି। ଏଇଠି ବାପା ସାରଙ୍କୁ ନମସ୍କାର କର। କହିସାରିଛନ୍ତି ଚାକିରିଟା ତେବେ ତୁମର ନିହାତି ଆବଶ୍ୟକ।
ଆଡଭାନ୍ସଟା ଦେଲେ ମୋ ଡ୍ୟୁଟି ବିଷୟ ତ କିଛି କହିଲେନି। ଜୟ ତୋରାଙ୍କୁ ତ ଡ୍ୟୁଟି ବିଷୟ ଟିକେ ବୁଝେଇ ଦିଅ। ଆମ କାମ ହେଲା ବିଦେଶରୁ ଆସିଥିବା ଚୋରା ମାଲକୁ ସବୁ ରିସିଭ୍ କରିବା। ପାରିବିନି ଦରକାର ନାହିଁ ମୋର ଟଙ୍କା ଦରକାର ଦିଅନ୍ତୁ। ତମେ ଭୁଲ କହିଲେ ମିଷ୍ଟର ତୋରା। ଚକ୍ର ସେତିକି ସହଜ ହସିଯିବାର ସେତିକି ସହଜ। ତମେ ଯେତେବେଳେ ଆଡଭାନ୍ସଟି ଦେଲ ଯାହା ତୁମ ପସନ୍ଦ ଦେଇସାରିଛି ଯଦି ଏଠୁ କେବେ ଖସିଯିବାକୁ ଚେଷ୍ଟା କର ସବୁ ଫଟୋକପି ପୋଲିସ ପାଖକୁ ଆଉ ତାପରେ ତୁମ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ ତ? ସମସ୍ତ ସୁଯୋଗ ନେଇ ମୋତେ ବ୍ଲାକମେଲ୍ କରେ। ଟୁକୁରା ଟୁକୁରା ହେଇଗଲା। ସ୍ୱରାଜ ମହାନ୍ତି ଗୋଟେ କୁଷ୍ଠିତ ମଣିଷ ହେଇଗଲା। ଆଶା କରୁଥିଲ ତମ ପୁଅ ଜଣେ ସ୍ୱାଧୀନତା ସଂଗ୍ରାମର ପୁଅ ହିସାବରେ ଏମିତି ଗୋଟେ ଭଲ କାମ କରିବ, ତମ ନାଁ ରଖିବ। ହେଲେ ସମୟ ଆଜି ମୋତେ ଆଦର୍ଶ ଧୃତଦେବ ଉପରେ କଳା ମଣିଷ କରି ଝିଅ କରିଦେଇଛି ବାପା। ତମର ସେ ଆଶା ଭରସାର ମାଇଲ ସବୁ ଭାଙ୍ଗି ଯଦି ଚୂର୍ଣ୍ଣର ହେଇଯାଇଛି ବାପା। ଆଉ ତମ ସ୍ୱରାଜ କେବେ ଘରକୁ ଫେରିବନି ବାପା, କେବେ ଫେରିବନି। ଆଜିଠାରୁ ସଂସାର ସ୍ଥାନ ବାଜିଗଲା ବାପା। ଆଉ ତ ମମତାର ରାକ୍ଷୀ ହାତରେ ବାନ୍ଧି ପାରିବୁନି ଲୋ। ଆଜିଠାରୁ ହାତ ଖାଲି ପଡ଼ିଲା। ହିସାବ କରି କେବଳ ଏତିକି କହିବି ବାପା, ମୋ ପାଇଁ ସୁଖ ଚାରଣକୁ ଦୁଃଖ ବାରେଳା। ଯଦି ଆମ ପେପର ବିଷୟରେ ପୋଲିସ କିଛି ଇନଫର୍ମେସନ ଦବ ଲାଶର ଫଟା ବି କେହି ପାଇବେନି ରେ। এই ଶଳାଟା ଗୋଟେ ନଜର ରଖିବାକୁ ପଡ଼ିବ। ଯଦି ସେ ଶଳା କେବେ ଖସିଯିବାକୁ ଚେଷ୍ଟା କରେ ଆଜ୍ଞା ଶଳାଟାକୁ ପୁରା ଖଲାସ ଖଲାସ ମାରିଦେଲା ରେ ମଣି। ସରିତା ଆଲୋ ସେଦିନ ସିନା ତୁମ ହାତ ମୁଠାରୁ ଖସି ଯାଇଥିଲି, ହେଲେ ତୋ ଏମିତି ଜାଲ ବିଛେଇଛି ଯେ ଆଉ ଖସି ପାରିବୁ
भाई ठारू गोटी गोटी करिया दे तो भाई होउछि मो पे गोटे सुना अंडा दिया कुकुड़ा आउ से सुना अंडा को नहीं मु गोटी चले तो भाई कांदु थिबो आउ मु हसुथिबि आलो जीवन रे सुख चारा पाइलु कि नहीं तो जीवन रे कि तुम पारणा दुख लेखी दे आज तू तो